ନମସ୍କାର, ମୁଁ ଗାୟତ୍ରୀ, ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ସକାଳୁ ସକାଳୁ ଗାର୍ଡ଼େନ୍ରୁ ଫୁଲ ତୋଳା ସାଙ୍ଗକୁ କିଛି ହାର୍ଭେଷ୍ଟିଂ ବି ହେଇଥିଲା। କ'ଣ କ'ଣ ସବୁ ରେଡ଼ି ହେଇଯାଇଥିଲା ତୋଳିବା ପାଇଁ ଦେଖନ୍ତୁ। ଏଠି ଭେଣ୍ଡି ଗଛରେ କେତେ ବଡ଼ ବଡ଼ ଭେଣ୍ଡି ହେଇଯାଇଥିଲା, ପ୍ରାୟ ସବୁ ଗଛରେ ଗୋଟେ ଦୁଇଟା ଭେଣ୍ଡି ଏମିତି ରେଡ଼ି ହେଇଯାଇଥିଲା। ତ ଏପଟେ ବି ଗୋଟେ ଭେଣ୍ଡି ଗଛରେ ଦେଖନ୍ତୁ, ଏଠି ଭେଣ୍ଡି ରେଡ଼ି ହେଇଯାଇଛି ଦୁଇଟା ତୋଳିବା ପାଇଁ। ମୁଁ ପ୍ରାୟ ଏଠି ସେଠି ଏମିତି କରିକି ମାନେ ପ୍ରାୟ 12-13 ଖଣ୍ଡେ ଭେଣ୍ଡି ଗଛ ଲଗାଇଛି। ଆଉ ଝୁଡ଼ଙ୍ଗ ବି ଏଠି ବହୁତ ଗୁଡ଼ାଏ ଝୁଡ଼ଙ୍ଗ ବଡ଼ ହେଇଯାଇଥିଲା ତୋଳିବା ପାଇଁ। ପ୍ରଥମେ ଯେତେବେଳେ ଝୁଡ଼ଙ୍ଗ ଗଛରେ ମାନେ ଝୁଡ଼ଙ୍ଗ ଆସୁନଥିଲା, ମୋ ମନ ଭାରି ଦୁଃଖ ହେଉଥିଲା। ମୁଁ ଭାବୁଥିଲି କି ବୋଧେ ଆଉ ଧରିବନି, ଖରା ଗରମରେ ଯେମିତି କାକୁଡ଼ି ଗଛ ମରିଗଲା, ଜହ୍ନି ଗଛରେ ବି ଜମା ସବୁ ଫଳ ମରିଯାଉଥିଲା। ଏବେ ଗୋଟେ ହିଁ ଜହ୍ନି ତୋଳିବା ପାଇଁ ମାନେ ରେଡ଼ି ହେଇଥିଲା। ତ ମୁଁ ସେମିତି ଝୁଡ଼ଙ୍ଗ ଗଛକୁ ବି ଭାବି ଦେଇଥିଲି, କିନ୍ତୁ ଝୁଡ଼ଙ୍ଗ ଗଛଟା ଭଲ ଫଳ ଦେଲା। ଏଠି ଗୋଟେ ଛୋଟ ଝୁଡ଼ଙ୍ଗ ଗଛରେ ବି ଦେଖନ୍ତୁ କେତେ ବଢ଼ିଆ ସେ ଫଳ ହେଲାଣି, ଗୋଟେ ପୁରା ଲମ୍ବା ହେଇଗଲାଣି, ଆହୁରି କଷି ବି ଆସିଛି। ତ ପ୍ରଥମେ ମୁଁ ଭେଣ୍ଡି ତୋଳି ନେଇଥିଲି। ଆକ୍ଚୁଆଲି ସର୍ଟ ଭିଡ଼ିଓ ଲଙ୍ଗ ଭିଡ଼ିଓ ପାଇଁ ଅଲଗା ଅଲଗା ଭିଡ଼ିଓ କରେ, ତ ପ୍ରଥମେ ସର୍ଟ ଭିଡ଼ିଓ ପାଇଁ 2-3 ଭେଣ୍ଡି ତୋଳି ଦେଇଥିଲି, ତାପରେ ଲଙ୍ଗ ଭିଡ଼ିଓ ପାଇଁ ତୋଳିଥିଲି। ନହେଲେ କିଏ ଭାବିବେ ପୁଣି ଆଗରୁ ଆଣିକି ଡଲାରେ ରଖିଦେଇଛି, କାହିଁକିନା ଲୋକଙ୍କୁ ତ ଆଜିକାଲି କିଛି ବି କହିବା ପାଇଁ ଡର ଲାଗୁନି କି ମାନେ ଟିକିଏ ଖରାପ ବି ଲାଗୁନି, ଯିଏ ଯାହା ପାରୁଛନ୍ତି କମେଣ୍ଟରେ ଆସିକି ଲେଖିଦେଇକି ଚାଲିଯାଉଛନ୍ତି। ମୋତେ ସେଥିରେ କିଛି ଫରକ ପଡ଼ୁନି, ଯିଏ ଯାହା ପାରୁଛି ଲେଖୁ, ତାଙ୍କର ବହୁତ ସମୟ ଅଛି ଲେଖିବା ପାଇଁ, ସେମାନଙ୍କ ଖୁସି, ସେମାନେ ଯାହା ପାରିବେ ଲେଖିବେ। ସେମାନଙ୍କୁ ଲେଖିବା ପାଇଁ ହୁଏତ ମାନେ ଟାଇମ୍ ଲାଗିପାରେ, ମୋତେ କିନ୍ତୁ ସେ କମେଣ୍ଟକୁ ଡିଲିଟ୍ କରିବା ପାଇଁ ଗୋଟେ ସେକେଣ୍ଡ ଲାଗେ, ତେଣୁ ସେଥିରେ ମୋତେ ଦୁଃଖ ନାହିଁ। ମୁଁ ମୋର ଅଳିଆ ସଫା କରିଚାଲେ, ଯିଏ ଯାହା ପାରୁଛନ୍ତି ଲେଖନ୍ତୁ। କିଏ ଜଣେ କହିଲେଣି ବାରମ୍ବାର କି ଖାଲି ଭେଣ୍ଡି, ତମର ଖାଲି ଭେଣ୍ଡି ତୋଳୁଛ। ଆକ୍ଚୁଆଲି ମୁଁ ଗୋଟେ ଚ୍ୟାନେଲ୍ ଚଲାଉଛି, ମାନେ ମୋତେ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ, ତେଣୁ ଯାହା ମୋର ବାହାରୁଛି ମୁଁ ସେଇଆ ହିଁ ଭିଡ଼ିଓରେ ଦେଖିବା ପାଇଁ ବାଧ୍ୟ। ନହେଲେ ମୁଁ କେଉଁଠୁ ଆଣିବି କଣ୍ଟେଣ୍ଟ? ଧରାଯାଉ ମୁଁ ହାର୍ଭେଷ୍ଟିଂ କଣ୍ଟେଣ୍ଟ ପକାଉଛି, ତ ମୋତେ କେଉଁଠୁ ମିଳିବ କଣ୍ଟେଣ୍ଟ? ମୁଁ କ'ଣଟା ଯାହା ମୋର ହେଇଥିବ ମୁଁ ସେଇଆ ହିଁ ଦେଖାଇବି ନା। ତେଣୁ ଭେଣ୍ଡି ଡେଲି ବାହାରୁଛି ତ ଭେଣ୍ଡି ଦେଖାଇଦେଲି, ଏବେ ଝୁଡ଼ଙ୍ଗ ବାହାରୁଛି ଝୁଡ଼ଙ୍ଗ ଦେଖାଉଛି। ତା ଛଡ଼ା ମୁଁ ଏଥର ପ୍ରଥମ ଥର ପରିବା ଗଛ ଲଗାଇଛି, ମୋର କିଛି ଏକ୍ସପିରିଏନ୍ସ ନଥିଲା ପରିବା ଗଛ ଉପରେ, ସେଥିପାଇଁ ମୁଁ ଏବେ ଜଷ୍ଟ ଶିଖୁଛି, ମୋର ଶିଖିବା ଷ୍ଟେଜ୍ରେ ଅଛି। କେଉଁ ଗଛ ଲଗାଇଲେ କେମିତି କେୟାର ନେବାକୁ ପଡ଼ିବ, କେମିତି ଫଳ ମିଳିବ, କେଉଁ ସିଜିନ୍ରେ କେଉଁଟା ଲଗାଇବାକୁ ପଡ଼ିବ, ତ ସେହି ହିସାବରେ ମୁଁ ମୋର ଏବେ ଶିଖିବା ଷ୍ଟେଜ୍ରେ ହିଁ ଅଛି। ତେଣୁ ଯାହା ଯେତେବେଳେ ଯେଉଁଟା ବାହାରୁଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ସେମିତି ଭାବିବେନି ଯେ ମୁଁ ଦେଖାଇ ହେବା ପାଇଁ ଦେଖାଉଛି ବା ଏଡ଼ି ଟିକେ ଗୋଟେ ବାହାରିଛି ସେଇଟାକୁ ବି ଦେଖାଇ ଦେଉଛି। ମୁଁ ଯେତେବେଳେ ଚ୍ୟାନେଲ୍ ଗୋଟେ ଚଲାଉଛି ମାନେ ମୋତେ କିଛି ତ କଣ୍ଟେଣ୍ଟ ଦେବାକୁ ପଡ଼ିବ, ତ ରେଗୁଲାର ପକାଇବାକୁ ପଡ଼ିବ ଭିଡ଼ିଓ, ସେଥିପାଇଁ ଯାହା ଯେତେବେଳେ ବାହାରୁଛି ଦେଖାଇ ଦେଉଛି। ମୁଁ ଜାଣିଛି ଯେଉଁମାନେ ମୋତେ ଭଲ ପାଉଛନ୍ତି, ପସନ୍ଦ କରୁଛନ୍ତି, ସେମାନେ ନିଶ୍ଚିତ ଭଲ ପାଉଥିବେ ମୋ ଭିଡ଼ିଓ ଦେଖିବା ପାଇଁ। ବାକି କେତେ ଜଣ ହାତ ଗଣତିରେ ଅଛନ୍ତି ଯେଉଁମାନଙ୍କର କିଛି କାମ ଧନ୍ଦା ନାହିଁ, ସେମାନେ କେବଳ ଅନ୍ୟକୁ କମେଣ୍ଟ କଲା ଭଳିଆ କଥା ହିଁ କହିପାରନ୍ତି, ବାକି ନିଜେ କିଛି କରିକି ଦେଖାଇବାର କ୍ଷମତା ସେମାନଙ୍କର ନଥାଏ। ତେଣୁ ଏଥର ହାର୍ଭେଷ୍ଟିଂରୁ ବହୁତ ସାରା ଝୁଡ଼ଙ୍ଗ, କିଛି ଭେଣ୍ଡି ଆଉ 3 କଲରା ମିଳିଯାଇଥିଲା। ଏଠି ଆମର ହନି ବନିକୁ କ୍ରିଷ୍ଣା ଆଣିକି ଘରେ ଟିକେ ସକାଳେ ଛାଡ଼େ, ତାର ଯେଉଁଠି ଇଚ୍ଛା ହେବେ ତାଙ୍କୁ ସେଇଠି ନେଇ କେତେବେଳେ ଛାତ ଉପରେ ନେଇକି ବୁଲାଉଛି, କେତେବେଳେ ଘର ଭିତରେ ଆଣିକି ଛାଡ଼ୁଛି, ଏମିତି କରୁଛି। ତାପରେ ଉପର ଘରଟା ଆମର ଗରମ ହେଇଯାଉଛି ଟିଣ ପାଇଁ, ସେଥିପାଇଁ ତାଙ୍କୁ ଆଉ ସେଠି ରଖାଯାଉନି, ଏବେ ତାଙ୍କୁ ଆଣିକି ଆମରି ଫ୍ଲୋର୍ରେ ବାଲକୋନିରେ ରଖାହେଉଛି, ନହେଲେ ପୁରା ତଳା ଘର ଫାଙ୍କା ଅଛି ସେଇଠି ନେଇକି ଛାଡ଼ି ଦିଆହେଉଛି। ତ ଏଠି ଭେଣ୍ଡି ଯେଉଁଟା ଟିକେ ବୁଢ଼ା ହେଇଯାଇଥିଲା ତାକୁ ଖାଇବା ପାଇଁ ଦିଆଗଲା, ସେମାନେ ବି ସେଗୁଡ଼ା ଖାଉନାହାନ୍ତି, ପସନ୍ଦ କଲେନି। ତ ତାପରେ ଘାସ ଦିଆହେଇଥିଲା, ଘାସ ଖାଉଥିଲେ, ଙ୍କର ବି ଗୋଟେ ଚଏସ୍ ଅଛି ନା ନାହିଁ, ଖାଲି ବୁଢ଼ା ବୁଢ଼ା ଯାହା ହେଇଗଲା ତାଙ୍କୁ ଦେଇଦେଲେ ଖାଇଦେବେ, ସେଥିପାଇଁ ସେମାନେ ବି ସାଇଡ଼୍ କରିକି ସେଇଟାକୁ ଘାସ ଖାଉଛନ୍ତି। କାଷ୍ଟାର୍ଡ଼ ଟିକେ ଖାଇବା ପାଇଁ ଇଚ୍ଛା ହେଇଥିଲା, ସେଥିପାଇଁ କେତେ ଦିନ ତଳେ ଆଣିକି ଗୋଟେ ଷ୍ଟ୍ରବେରୀ ଫ୍ଲେଭର୍ର କାଷ୍ଟାର୍ଡ଼ ପ୍ୟାକେଟ୍ ରଖିଥିଲି, ତ ସେଇଟାକୁ ପ୍ରଥମେ କ୍ଷୀରରେ ବନେଇକି ଫ୍ରିଜ୍ରେ ରଖିଦେଇଥିଲି। ତ ଗରମ ଥିଲାବେଳେ ଏମିତି କିଛି ପାଣିଆ ପାଣିଆ ଥିଲା, କିନ୍ତୁ ଫ୍ରିଜ୍ରେ 3-4 ଘଣ୍ଟା ରହିଲା ପରେ ବସିକି ପୁରା ଏମିତି ବହଳିଆ ହେଇଯାଇଥିଲା ଥଣ୍ଡା ଥଣ୍ଡା। ତ ଯେହେତୁ ଷ୍ଟ୍ରବେରୀ ଫ୍ଲେଭର ଥିଲା ସେଥିପାଇଁ ସେଇଟା କଲର୍ଟା ବି ତା'ର ପିଙ୍କ୍ ଅଛି, ତ ସେଥିରେ ମିଶାଇବା ପାଇଁ ମୁଁ ଏଠି ସବୁ ବନେଇକି ରେଡ଼ି କରିକି ରଖିଦେଇଥିଲି। କିଛି କାଜୁ କିସମିସ୍, ଗୋଟେ ଡାଳିମ୍ବ ଛଡ଼େଇକି ରଖିଥିଲି, ଗୋଟେ ଆପେଲ୍ କାଟିକି ରଖିଥିଲି, ଆଉ 2 କଦଳୀ କାଟିକି ରଖିଥିଲି। ତାପରେ ଗ୍ଲାସ୍ରେ ପ୍ରଥମେ ସେଇ ଥଣ୍ଡା କାଷ୍ଟାର୍ଡ଼କୁ ନେଇନେଇଥିଲି। ଆକ୍ଚୁଆଲି ଭଣଜା କିଛି ଦିନ ହେଲାଣି ତାଙ୍କର ଏକ୍ଜାମ୍ ପାଇଁ ଆସିକି ଅଛନ୍ତି, ସେଥିପାଇଁ କିଛି ନୂଆ ନୂଆ ବନେଇବାକୁ ମୋତେ ଭଲ ଲାଗୁଛି। କିଏ ଗୋଟେ ଘରକୁ ଆସିଲେ ନୂଆ ନୂଆ ବନେଇକି ଖାଇବାକୁ ଦେବାକୁ ଭଲ ଲାଗେ। ତ ଗ୍ଲାସ୍ରେ ଏମିତି ପାଖାପାଖି 1/2 ଗ୍ଲାସ୍ କାଷ୍ଟାର୍ଡ଼ ନେଲା ପରେ ସେଥିରେ ଯାହା ବି ସବୁ କଟା ଫଳ ରଖିଥିଲି, ଡ୍ରାଏ ଫ୍ରୁଟ୍ ସବୁ ପକାଇ ଦେଇଥିଲି ଗୋଟେ ପରେ ଗୋଟେ।
ତାପରେ ସେଥିରେ ଉପରେ ଦେଇଥିଲି ଆଇସ୍କ୍ରିମ୍। ଆକ୍ଚୁଆଲି ଆଇସ୍କ୍ରିମ୍ଟା ରାବଡ଼ିବାଲା ଥିଲା, କିନ୍ତୁ ଯଦି ଷ୍ଟ୍ରବେରୀବାଲା ଥାଆନ୍ତା ଆଇସ୍କ୍ରିମ୍ ଆହୁରି ବଢ଼ିଆ ଲାଗିଥାନ୍ତା ଟେଷ୍ଟଟା, ଯେହେତୁ କଷ୍ଟାର୍ଡ଼ଟା ବି ଷ୍ଟ୍ରବେରୀ ଫ୍ଲେଭର୍ର ଥିଲା, କିନ୍ତୁ ନଥିଲା। ଯାହା ଥିଲା ସେଇଟାକୁ ଦେଇଦେଇଥିଲି। କିନ୍ତୁ ଗୋଟେ ଜିନିଷ ମୁଁ ଭୁଲିଗଲି ସେଥିରେ ଆଡ଼୍ କରିବା ପାଇଁ, ଷ୍ଟ୍ରବେରୀ ସିରପ୍ ଥିଲା ଘରେ ଫ୍ରିଜ୍ରେ, କିନ୍ତୁ ସେଇଟା ପକାଇବାକୁ ଭୁଲିଗଲି। ଯଦି ସେଇଟା ବି ଆଇସ୍କ୍ରିମ୍ ଉପରେ ପକାଇଥାନ୍ତି ବହୁତ ବଢ଼ିଆ ଲାଗିଥାନ୍ତା ଆହୁରି ଟେଷ୍ଟ। ମୁଁ ତ ଭୁଲି ଯାଉଛି ଏବେ ବହୁତ କିଛି ଜିନିଷ, ଯେହେତୁ ବହୁତ ଜିନିଷ ମୁଣ୍ଡ ଭିତରେ ପୁରେଇ ଦେଉଛି, ସେଥିପାଇଁ ବେଳେବେଳେ ଏମିତି ସବୁ ଭୁଲା ରୋଗ ମୋର ବାହାରୁଛି। ତ ଭଣଜା ଆଉ କ୍ରିଷ୍ଣା ଦୁଇ ଜଣଙ୍କୁ ଦେଇଦେଇଥିଲେ ଆଗ ବନେଇକି, ତାର ପୁରା ଘାଣ୍ଟି ବୋଗିଲାଣି। ସନ୍ଧ୍ୟାରେ କଷ୍ଟାର୍ଡ ଖିଆ ସରିଲା ପରେ ପୁଣି ଲାଗି ପଡ଼ିଥିଲି ଡିନର ପାଇଁ। ଡିନରରେ ବନେଇଥିଲି ଦୋସା। ତ ଦୋସା ପାଇଁ ପ୍ରଥମେ ବୁଟ ଡାଲି ଆଉ ବାଦାମକୁ ଚଟଣି କରିବା ପାଇଁ ଭାଜିକି ରଖିଦେଇଥିଲି। ଆଉ ଏପଟେ ଚପରରେ ଗାଜର ବିଟ୍ ଆଉ ପିଆଜ ଏସବୁକୁ ଭଲ କି ଚପ୍ କରିନେଇଥିଲି। ଏଇଟା ଛୋଟ ଚପଲଟା ବହୁତ ଦିନରୁ ଥରେ ଅନଲାଇନ୍ରୁ ମଗାଇଥିଲି, ସେତେବେଳେ ମୋତେ ଜଣାନଥିଲା ଯେ ଏହାର ବଡ଼ ସାଇଜ୍ ବି ମିଳେ ବୋଲି। ସେଥିପାଇଁ ଏକାଥରେ ଅଧିକ ଚପ୍ କରିହେଉନି, ଅଳ୍ପ ଅଳ୍ପ ହିଁ କରିହେଉଛି। ପ୍ରଥମେ ଗାଜର ଆଉ ବିଟ୍କୁ ଭଲକି ଚପ୍ କରିସାର ଆଳୁ ଚଟଣି ପାଇଁ ଏଗୁଡ଼ା ରେଡ଼ି କରିଥିଲି। ସେପଟେ ପିଆଜ ଟମାଟୋ ବି କାଟିକି ରଖିଦେଇଥିଲି। ଆଳୁ ଚଟଣି ଛୁଙ୍କିବା ପାଇଁ ପ୍ରଥମେ ଗୋଟେ ପ୍ୟାନ୍ରେ ଏଠି ତେଲ ଗରମ କରିଥିଲି। ତେଲ ଗରମ ହୋଇଗଲା ପରେ ସେଥିରେ କଳା ଧଳା ସୋରିଷ ମିଶାଇକି ରଖିଥିଲି, ତାକୁ କିଛି ଫୁଟାଇଥିଲି। ତାପରେ କଞ୍ଚା ଲଙ୍କା ଦେଇଥିଲି ସେଥିରେ। ତାପରେ କଟା ପିଆଜ ପକାଇକି ଅଳ୍ପ ସମୟ ଭାଜିଥିଲି। ପିଆଜ ଟିକେ ଜଷ୍ଟ ହାଲକା ଭାଜି ଦେଇକି ସେଥିରେ ମୁଁ ପକାଇ ଦେଇଥିଲି କଟା ବିଲାତି। ତାପରେ ସବୁକୁ ଏକା ସାଙ୍ଗରେ ଭାଜିଥିଲି। ପିଆଜ ଆଉ ବିଲାତିକୁ ଏକା ସାଙ୍ଗରେ ସିଝିବା ପାଇଁ ଲୁଣ ପକାଇକି ଭାଜିକି ଛାଡ଼ି ଦେଇଥିଲି। ପିଆଜ ବିଲାତି ଭଲକି ସିଝିକି ଜରିଗଲା ପରେ ସିଝେଇକି ଯେଉଁ ଆଳୁ ରଖିଥିଲି ତାକୁ ଭଲକି ପକାଇକି ସେଇ ଖୁସୁଣି ସାହାଯ୍ୟରେ ହିଁ ସେଇ ପ୍ୟାନ୍ରେ ତାକୁ ଖଣ୍ଡ ଖଣ୍ଡ କରିକି ତା ସାଙ୍ଗରେ ଗୋଳେଇ ନେଇଥିଲି। ଆଳୁକୁ ଭଲକି ଖଣ୍ଡ ଖଣ୍ଡ କରିକି ଚକଡ଼ି ସାରିବା ପରେ ଟେଷ୍ଟ ଅନୁସାରେ ଲୁଣ ଆଉ ଲଙ୍କା ଗୁଣ୍ଡ ପକାଇକି ଆଉ ଥରେ ଭଲକି ତାକୁ ଗୋଳେଇକି ଭାଜି ଆଣିଥିଲି। ତାପରେ ଲାଷ୍ଟରେ ଗାଜର ଆଉ ବିଟ୍କୁ ଯେଉଁ ଚପ୍ କରିକି ରଖା ହେଇଥିଲା ସେଗୁଡ଼ା ସବୁ ମେଲେଇ ଦେଇଥିଲି। କଞ୍ଚା ପିଆଜ କାଟିକି ରଖିଥିଲି ତାକୁ ବି ତା ଉପରେ ମେଲେଇ ଦେଇଥିଲି। ତାପରେ ତାକୁ ଗ୍ୟାସ୍ ବନ୍ଦ କରିକି ଘୋଡ଼େଇକି ରଖିଦେଇଥିଲି। ସେଇ ଗରମ ଭାପରେ ସେ ଯେତିକି ବି ସିଝିବ ସେଇଟା ହିଁ ଭଲ ଲାଗିବ ଦୋସାରେ। ଏପଟେ ଚଟଣି ପାଇଁ ବୁଟ ଡାଲି ଆଉ ବାଦାମକୁ ଗ୍ରାଇଣ୍ଡ କରି ଆଣିଥିଲି ଏମିତି ପେଷ୍ଟ ଭଳିଆ। ସେଥିରେ ଛୁଙ୍କ ଦେବା ପାଇଁ ଟିକିଏ ସୋରିଷ ତେଲକୁ ଗରମ କରିକି ସେଥିରେ ଗୋଟା ସୋରିଷ ଆଉ କଞ୍ଚା ଲଙ୍କାକୁ ଫୁଟ ଦେଇଥିଲି। ଭୃଷଙ୍ଗ ପତ୍ରଟା ପକାଇଥିଲେ ଆହୁରି ବହୁତ ବଢ଼ିଆ ଟେଷ୍ଟ ଲାଗେ, କିନ୍ତୁ ନଥିଲା ଉପରେ ତ ଗୋଟେ ଛୋଟ ଗଛଟେ ହେଇଛି, ସେଥିରୁ ଛିଡ଼ାଇବାକୁ ମନ କହୁନି। ସେଥିପାଇଁ ଖାଲି କଞ୍ଚା ଲଙ୍କା ଆଉ ସୋରିଷକୁ ଫୁଟାଇକି ସେଥିରେ ଛୁଙ୍କ ଦେଇଦେଇଥିଲି। ଏ ଚଟଣିରେ ଦହି ନଡ଼ିଆ ପକାଇଲେ ବି ଆହୁରି ଭଲ ଲାଗେ। ମୁଁ କିନ୍ତୁ ଏମିତି ଖାଲି ପ୍ଲେନ୍ ହିଁ କରିଥିଲି, କାହିଁକିନା ଖଟା ଚଟଣିଟା ଏମାନେ କେହି ଭଲ ପାଆନ୍ତିନି ଏତେ ଖାଇବାକୁ। କ୍ରିଷ୍ଣା ଓ ତା ବାବା ଏମିତି ହିଁ ଚଟଣି ପସନ୍ଦ କରନ୍ତି ଖାଇବା ପାଇଁ, ତ ଏମିତି ହିଁ ମୁଁ ବନେଇ ଦେଇଥିଲି। ଆଉ ଏଇଟା ରଖି ବି ହୁଏ ଫ୍ରିଜ୍ରେ, ମାନେ 4-5 ଦିନ ଯାଏଁ ଗୋଟେ ଡବାରେ ପୁରେଇକି ରଖିଦେଲେ ରହିଯାଏ ବଢ଼ିଆ ସେ। ଆଉ ଦୋସା କିଛି ମୁଁ ଏମିତି ବନାଏ ଘରେ, ମାନେ ବହୁତ ପତଳା ନହେଲେ ବି ଚେଷ୍ଟା କରେ ପତଳା ପତଳା ବି କରିହେବ। ଆଉ ଟିକିଏ ପାଣିଆ ବାଟରଟା କରିକି ଗୋଟେ କପଡ଼ାରେ ବୁଲେଇଲେ ପତଳା ହେବ, କିନ୍ତୁ କିଏ ଏତେ ଆଉ ପାଲା କରୁଛି। ଏମିତି ପତଳା ପତଳା ମୁଁ ଚଟୁରେ ବୁଲେଇକି କରିଦିଏ ପିଠା, ଟିକିଏ ସମୟ ରଖିଦେଲେ ତାବାରେ ସେ ଟିକିଏ କଡ଼କଡ଼ିଆ ଟାଇପ୍ର ହେଇଯାଏ।
ଦୁଇଟା ଦୋସା ବନେଇ ସାରିଲା ପରେ ମୁଁ ସେମାନଙ୍କୁ ଖାଇବା ପାଇଁ ବସେଇ ଦେଇଥିଲି, କାହିଁକି ନା ଗରମ ଗରମ ନ ଖାଇଲେ ଏଇଟା ଭଲ ଲାଗେନି, ତେଣୁ ସେମାନଙ୍କୁ ବସେଇକି ମୁଁ ତାପରେ ଆଉ ବନେଇକି ସେମାନଙ୍କୁ ଦେଇଥିଲି, ଆଉ ଲାଷ୍ଟରେ ମୁଁ ମୋର ନେଇଥିଲି ବନେଇକି। ତ ଏମିତି କିଛି ଆମର ଦୋସା ପ୍ଲେଟ୍ ରେଡ଼ି ହେଇଯାଇଥିଲା। କିଛି ଏମିତି ଭାବରେ ଦୋସା ଘରେ ବନେଇକି ଆମେ ଖାଇଥିଲୁ। ଆପଣମାନେ ବି ଏମିତି ଘରେ ବନେଇକି ଦୋସା ଖାଆନ୍ତୁ। ମୁଁ ତ ସାମ୍ବର ବନେଇ ନଥିଲି, ଆପଣ ଚାହିଁଲେ ସାମ୍ବର ବି ବନେଇ ପାରିବେ, ଆହୁରି ଭଲ ଲାଗିବ। ଆମେ ତ ଏମିତି ହିଁ ଖାଇଦେଇଥିଲୁ। ଆଜିର ବ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। କିଛି ନୂଆ ଜିନିଷ ନୂଆ କଥା ନାହିଁ।